ହ୍ୟାଲୋ ସାଙ୍ଗମାନେ, ଆମର ଘର ହେଉଛି ଭୁବନେଶ୍ୱର। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି ଆଉ ମୋର ବହୁତ ଦରମା ମଧ୍ୟ ମୁଁ ପାଉଛି। ମୋର ବୟସ 36 ଆଉ ମୋ ଶାଳୀର ବୟସ 25 ଖଣ୍ଡେ ହେବ। ଏହି ଗିହାଗେହି କାହାଣୀଟି ହେଉଛି ମୁଁ ଆଉ ମୋ ଶାଳୀର। ମୁଁ ମୋ ସ୍ତ୍ରୀକୁ ଗେହି ଗେହି ମୋର ପୁରା ମନ ଭାଙ୍ଗିଗଲାଣି। ସେଥିଲାଗି ଟିକେ ନୂଆ ମାଲ୍ ଗୋଟେ ଗେହିବି ବୋଲି କେବେଠୁ ମୋର ଇଚ୍ଛା ଥିଲା। ସେ ଭୁବନେଶ୍ୱର ରାଜଧାନୀ କଲେଜରେ ଇଞ୍ଜିନିୟରିଂ କରୁଥିଲା। ମୋ ଶାଳୀ ଟିକେ ଗେଡ଼ି ଟାଇପ୍ର, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ତା ଦୁଧ ସାଇଜ୍ ମୋ ସ୍ତ୍ରୀଠୁ ବଡ଼ ହେବ। ସେ ଗୋଟେ ପିଲାକୁ ଲଭ୍ କରୁଥିଲା। ମୋତେ ଲାଗୁଛି ସେ ଟୋକା ହେଲେ ମୋ ଶାଳୀକୁ ଗେହୁଛି କ'ଣ, ନହେଲେ ମୋ ଶାଳୀର ଦୁଧ ଆଉ ଗାଣ୍ଡି ଦିନକୁ ଦିନ ଏତେ ବଡ଼ କାହିଁକି ହେଇଯାଉଛି? ଦିନେ ସେ କଲେଜ ଯାଇଥିଲା ଆଉ ଫେରିଲା ବେଳକୁ ବର୍ଷା ହେଉଥିଲା। ସେଥିଲାଗି ମୋ ସ୍ତ୍ରୀ ମୋତେ ଫୋନ୍ କରିକି କହିଲେ ଯାଇକି ତାକୁ କଲେଜରୁ ଟିକେ ଆଣିବା ପାଇଁ। ମୁଁ ହେଲେ ସେଦିନ ଘରକୁ ଜଲ୍ଦି ଆସିବାର ଥିଲା ତ ମୁଁ ଡ୍ୟୁଟିରୁ ଫେରିବା ବେଳେ ତାଙ୍କ କଲେଜ ଗେଟ୍ରୁ ଯାଇକି ତାକୁ କାରରେ ନେଇକି ଆସିଲି। କାର୍ ଭିତରେ ଏସି ଚାଲିଥିଲା ବୋଲି କାରର ଗ୍ଲାସ୍ ସବୁ ବନ୍ଦ ଥିଲା। ସେ ସେଇଠୁ ଏସି ଟିକେ ସ୍ଲୋ କରିଦେଲା। ମୁଁ କହିଲି, କ'ଣ ବେଶୀ ପାଠ ପଢ଼ିଦେଲୁ କି ଥଣ୍ଡା ହେଇଯାଉଛି? ସେ କହିଲା, ହଁ ବା ଥଣ୍ଡା ଲାଗୁଛି। ମୁଁ କହିଲି, ଗରମ କରିଦେବି କି ଟିକେ? ସେ କହିଲା, ଗାଡ଼ି ଦେଖିକି ଚଲାଅ, ପରେ ଗରମ କରିବ। ମୁଁ ତ ମୋ ଶାଳୀ ସହ ସବୁବେଳେ ଆଗରୁ ଗିହାଗେହି ଟାଇପ୍ର କଥା ହୁଏ। ସେ ହେଲେ ବଡ଼ ପିଲା ହେଇଗଲାଣି, ତେଣୁ ତାକୁ ଏସବୁ ଜିନିଷରେ କିଛି ଫରକ ପଡ଼େନି। ସେ ତାପରେ କହିଲା, ଜିଜୁ ମୁଁ ଗୋଟେ ଭ୍ୟାନିଟି ଦେଖୁଛି, ଦିଦିକୁ କହିବନି, ଅର୍ଡ଼ର କରିଦେବ ପ୍ଲିଜ୍। ମୁଁ କହିଲି, ହଁ କରିଦେବି, କ'ଣ ଅଛି? ଦେହ ଥଣ୍ଡା ଅଛି, ଆଉ ଟିକେ ଗରମ ହେଇଯା। କିଣିବା ତ ଏଥିରେ କ'ଣ ଅଛି? ମୁଁ କହିଲି, ଆରେ କିଛି ହେଉଛି? ସେ କହିଲା, କ'ଣ? ମୁଁ କହିଲି, ଉପର ତଳ କିଛି ହେଉଛି ନା ନାହିଁ? ତାପରେ ସେ ମୋତେ କହିଲା, ଦିଦି ତମକୁ କିଛି ଦଉନି କି? ତାପରେ ମୁଁ କହିଲି, ଦେଲେ ହେଲେ କ'ଣ ହେବ, ଶାଳୀଟା ଶାଳୀ କି ନାହିଁ? ସେ କହିଲା, ହଁ ଦିଦି ତ ଦେଉନି ଆଉ ଜଣା ପଡ଼ିଯାଉଛି ଆଉ। ମୁଁ କହିଲି, ଶାଳୀ ଅଛି ନା, ସବୁ ମ୍ୟାନେଜ୍ ହେଇଯିବ। ସେ କହିଲା, ମୋତେ ହେଲେ ନେଇକି ରଖିଦିଅ। ମୁଁ କହିଲି, ଏବେ ଆଉ କ'ଣ ପାଖରେ ଅଛୁ କି? ସେ କହିଲା, ଏମିତି ନାହିଁ, ସବୁଦିନ ପାଇଁ ରଖିନିଅ। ଏମିତି କଥା ହେଉ ହେଉ ମୁଁ ଡ୍ରାଇଭିଂ କରୁଛି ଆଉ ଗୋଟେ ହାତ ଦୁଧକୁ ଟିକେ ଟିକେ ଆଉଁସି ଚାଲିଛି। ସେ ହେଲେ କିଛି କହିବାର ନାହିଁ। ସେ ଜାଣିଛି ଜିଜୁ ପାଖରେ ବହୁତ ପଇସା ଅଛି। ମୁଁ ହେଲେ ଯେତେବେଳେ ଯାହା ଦରକାର ହୁଏ ଅନଲାଇନରୁ ଅର୍ଡ଼ର କରିଦିଏ। ସେଥିଲାଗି ମୁଁ ମୋ ଶାଳୀକୁ ଲଙ୍ଗଳା କରିକି ରାତି ସାରା ଗେହିଲେ ହେଲେ ସେ କିଛି ବି କହିବନି। ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଛି ନା, ସେଥିଲାଗି ମୁଁ ଯାହା କହିଲେ ସେ ମୋ କଥାକୁ କେହି ଖରାପ ଭାବନ୍ତିନି। ବର୍ଷା ଜୋରରେ ହେଉଥିଲା। ମୁଁ ଜାଣିକି ଟିକେ ଅଲଗା ରାସ୍ତାରେ ସେଦିନ ଗାଡ଼ି ଧରିକି ଆସୁଥିଲି। ଯୋଉ ରାସ୍ତାରେ କମ୍ ଲୋକ ଯାଆନ୍ତି ସେହି ରାସ୍ତାରେ ମୁଁ ଆସୁଥିଲି ଘରକୁ। ବର୍ଷା ହେଉଥିଲା, ସେଥିଲାଗି ଲୋକମାନେ ମଧ୍ୟ କମ୍ ଯାଉଥିଲେ। ମୁଁ ରାସ୍ତା ସାଇଡ୍ରେ ଗୋଟେ ଗଛକୁ ଲଗେଇକି ଗାଡ଼ିକୁ ପାର୍କ କଲି। ବର୍ଷା ବହୁତ ଜୋରରେ ହେଉଛି। ବାହାରୁ କିଏ ଦେଖିଲେ ହେଲେ ଭିତରୁ କିଛି ଜଣା ପଡ଼ିବନି। ଗାଡ଼ି ଷ୍ଟାର୍ଟ ଉପରେ ଥିଲା। ମୁଁ ହ୍ୟାଣ୍ଡ ବ୍ରେକ୍ ଲଗେଇଦେଲି। ସେ କଲେଜ ଡ୍ରେସ୍ ପିନ୍ଧିଥିଲା। ମୁଁ ଡ୍ରେସ୍ ଉପରେ ଦୁଧକୁ ଟିକେ ଆଉଁସି ପକେଇଲି। ଓ ବାଳ, କି ଦୁଧ ହେଇଥିଲା! ସ୍ପଞ୍ଜ ଭଳିଆ ପୁରା ଗଦି ଗଦି ଲାଗୁଥିଲା। ବୋଧେ ଆଗରୁ ତା ବୟଫ୍ରେଣ୍ଡ ଦବେଇ ଦବେଇ ପୁରା ଫୁଲେଇକି ରଖିଛି। ଝିଅକୁ ଏତେ ବୟସ ହେଲାଣି, କ'ଣ ଆଜି ଯାଏ ଗିହା ଖାଇନି ନା କ'ଣ? ଖାଇଛି, ଗିହା ଖାଇଛି, ନହେଲେ ଛାତି ଦୁଧ ଗାଣ୍ଡି ଏମିତି ଫୁଲିବନି। କିନ୍ତୁ ମୁଁ ଯଦି ମୋ ଶାଳୀକି ଆସୁନ ଟିକେ ହାଲକା ହାଲକା ହେବା ଯେତେବେଳେ ବି କହିବି, ସେ ମନା କରିବନି। ମୋ ପଇସା ତାକୁ ଦରକାର। ମୁଁ ଯାହା ହେଲେ ବି କଷ୍ଟ୍ଲି ଜିନିଷ ଅର୍ଡ଼ର କରିଦିଏ ଅନଲାଇନରେ। ଏମିତି ବର୍ଷା ଛେଚୁଛି ଆଉ ଆମେ କାର୍ ଭିତରେ ବସିଛୁ। ମୁଁ ତାର କଲେଜ ଡ୍ରେସ୍କୁ ଗୋଟେ ହାତରେ ଟେକିଲା ଭଳି କରିକି ହାତକୁ ତା ଚଡ଼ି ଭିତରେ ଜବରଦସ୍ତ ପଶେଇଲି। ସେ ହେଲେ ଆଉ କିଛି କହୁନି। ମୁଁ ଆଗରୁ କହିଦେଇଛି, ତୁ କିଛି କହନା ଆଜି। ଏମିତି ଟିକେ ହେବନି ଆଉ କ'ଣ ଜୀବନ ଥାଇକି? ମୁଁ ଏମିତି କହିକି ଆଗରୁ ମନେଇ ଦେଇଛି। ଟାଇଟ୍ ଚଡ଼ିକୁ ହାତ ଠିକ୍ସେ ପଶୁନଥିଲା। ତଥାପି ଚେଷ୍ଟା କରିକି ପଶେଇଲି। ତା ବିଆର ସୁରା ମୋ ହାତରେ ପଡ଼ିଲା। ସେଇଠୁ ମୁଁ ଗୋଟେ ଆଙ୍ଗୁଠିରେ ପ୍ରେସ୍ କରିକି ପଶେଇଲି। ଗୋରା ଆଉ ଟିକେ ଫୁଲୁକା ଟାଇପ୍ର ଝିଅଟାକୁ ତା ଦେହରେ ଯୋଉଠିକି ହାତ ମାରିଲେ ହେଲେ କଅଁଳିଆ ଲାଗୁଥିଲା। ବିଆ ପୁରା ଭିତରେ ଫୁଲିକି ଥିଲା ବୋଧେ। ହାତ ମାରିଲି ଯେତେବେଳେ ପୁରା ଜଣା ପଡ଼ୁଥିଲା। ମୁଁ ଏମିତି କରିବା ଭିତରେ ତା ବିଆରେ ହେଲେ କ'ଣ କ'ଣ ହେଇଯାଉଥିଲା। ହେଲ୍ଦି ଝିଅମାନଙ୍କୁ ବିଆରେ ହାତ ମାରିବା ସଙ୍ଗେ ସଙ୍ଗେ ଗିହାଗେହି ମୁଡ଼କୁ ହେଇଯିବେ। ସେମିତି ମୁଁ କାର୍ ଭିତରେ ତାକୁ ଟଣାଟଣି କରିକି ବିଆରେ ଆଙ୍ଗୁଠି ପଶେଇକି ବିଆରୁ ପୁରା ନାଳ ବାହାର କରିଦେଲି। ମୁଁ ଜାଣିଛି ଝିଅମାନେ ପ୍ରଥମେ ବିଆରେ ହାତ ମାରିବାକୁ ମନା କରିବେ। କିନ୍ତୁ କିଛି ସମୟ ପରେ ଯଦି ହାତ ମାରି ମାରି ତାକୁ ଗିହାଗେହି ମୁଡ଼କୁ ନେଇକି ପଳେଇ ଆସିବ, ତାହେଲେ ସେ ଆଉ ତୁମକୁ ନ ଗେହିବା ଯାଏ ଛାଡ଼ିବେନି। ମୁଁ ଏମିତି ବହୁତ ସମୟ ଯାଏ ବିଆରେ ଆଙ୍ଗୁଠି ମାରିକି ଘଷି ଚାଲିଲି। ସେ ହେଲେ ଆଉ ସମ୍ଭାଳି ପାରିଲାନି। ମୋ ହାତକୁ ଭିଡ଼ିକି ଧରିକି ଗେହିଲା ଭଳି କଲା। ମୁଁ ହେଲେ ଭଲସେ ଚାରିଆଡ଼େ ନଜର କରୁଥାଏ, ପୁଣି ବିଆରେ ଆଙ୍ଗୁଠି ମାରି ଚାଲିଥାଏ। ଏମିତି ଆଙ୍ଗୁଠିରେ ବିଆକୁ କରି ଚାଲିଥିଲି। ସେ ଖାଲି ଆଁ ଉଁ ଆଁ ଉଁ ଏମିତି ହେଇ ଚାଲିଥିଲା, ଆଉ ଦାନ୍ତକୁ କାମୁଡ଼ି ଆଖି ବନ୍ଦ କରିକି ମଜା ନେଉଥିଲା। ସେ ସେଇଠୁ କହିଲା, ରୁହ ରୁହ। ମୁଁ ଟିକେ ରହିଗଲି। ସେ ତାପରେ ପ୍ୟାଣ୍ଟକୁ ତଳକୁ ଭଲସେ ଖସେଇଲା, କହିଲା କର। ମୁଁ କହିଲି ଥାଉ, ଆଉ କରିବିନି। ସେ ସେଇଠୁ ମୋ ପଛରେ ପଡ଼ିଗଲା, ଖାଲି କହିଲା କର କର। ମୁଁ ସେଇଠୁ ବିଆକୁ ମେଲେଇକି ପୁରା କଣା ଭିତରକୁ ଭଲସେ ଆଙ୍ଗୁଳି ପୁରା ପଶେଇଲି। କିଛି ସମୟ ଗଲା ପରେ ସେଇଠୁ କହିଲା ଆଁ ଆଁ କର କର କହିକି ପିଚ୍ ପିଚ୍ କରିକି ତା ବିଆରୁ ସବୁ ପାଣି ବାହାରି ପଡ଼ିଲା। ମୁଁ ହେଲେ ଟିକେ ଆଙ୍ଗୁଳିରେ ଆଣିକି ଶୁଙ୍ଘି ପକେଇଲି। ସିଟ୍ ଯାକ ପଡ଼ିଲା, କଲେଜ ଡ୍ରେସରେ ହେଲେ ପଡ଼ିଲା। ସେଇଠୁ ରୁମାଲରେ ସେ ପୋଛାପୋଛି କରିକି ସେଦିନ ଆମେ ପଳେଇ ଆସିଲୁ, କାରଣ ଘରୁ ହେଲେ ଫୋନ ଆସିଲା ସେଥିଲାଗି। କିନ୍ତୁ ଆଉ ଗୋଟେ ଦିନ କୋଳରେ ବସେଇକି ବିଆକୁ ଫାଡ଼ିକି ବାଣ୍ଡ ପଶେଇକି କଚ୍ କଚ୍ ସାଉଣ୍ଡ କରିକି ଗେହିଲି। ସେଇ ବିଷୟରେ ପାର୍ଟ 2ରେ ଜଣେଇବି। ସାଙ୍ଗମାନେ, ଯଦି ଏହିଭଳି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଶୁଣିପାରିବେ। ଧନ୍ୟବାଦ।